गाड़ी को ढिकला ପୁରା ଜଳିଗଲା ତାର ଜିନିଷ ସବୁ ତାର ମୋବାଇଲ ବ୍ୟାଗ ତାର ପର୍ସନାଲ ସବୁ ସବୁ ସେଠି ପକେଇଲା ସବୁ ପକେଇଲା ପରେ ନେଲା ଆଜ୍ଞା କାଠ ଗୁଡ଼ା କେଉଁଠି ଥିଲା ସେ ପାଖରେ ଥିଲା ଗୋଟେ ଶୁଖା ଗଛ ଥିଲା ଜାତି କୁଟି କାଠ ତାର ମୋବାଇଲ କ'ଣ ହେଲା ସବୁ ସେଠି ପକେଇ ଯାଇଗଲା ତାର ଆଉ କ'ଣ ଥିଲା ପର୍ସନାଲ ବିଲଙ୍ଗିଂ ବ୍ୟାଗ ଗୋଟେ ଥିଲା ଆଉ କିଛି ଏଇଟା ଥିଲା ତାର ଗହଣା ଜିନିଷ ସବୁ ସବୁ ସେ ଗହଣା ଜିନିଷ ତ କିଛି ନାହିଁ ସେ ପିନ୍ଧିଥିଲା ଯାହା ଥିଲା ଯାହା ପିନ୍ଧିଥିଲା ଆଜ୍ଞା ଆଜ୍ଞା ସେଠି ସବୁ ପକେଇଦେଲେ ଆଜ୍ଞା ପୁରା ଜଳିଗଲା ପରେ ଆପଣ ଏଠୁ ଗଲେ ମୁଁ 15 ମିନିଟ୍ ଖଣ୍ଡେ ରହିଲି ତାପରେ